ହୋଇ ପଡିଛି ପଶ୍ଚିମ ଓଡିଶା ବିକାଶ ପରିଷଦ। ଖର୍ଚ୍ଚ ହୋଇ ପାରୁନି ବିକାଶ ପରିଷଦର ଟଙ୍କା, ପାଣ୍ଠିକୁ ଆସି ଫେରି ଯାଉଛି ପଇସା। କୋଭିଡ ସମୟରେ 25 କୋଟି ଟଙ୍କା ବାଟବଣା ଅଭିଯୋଗ। ସମ୍ବଲପୁରରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପଶ୍ଚିମ ଓଡିଶାର 10 ଜିଲ୍ଲା ଓ ଗୋଟିଏ ଉପଖଣ୍ଡ ଉନ୍ନତି ନେଇ ଗଠନ ହୋଇଥିଲା ପଶ୍ଚିମ ଓଡିଶା ବିକାଶ ପରିଷଦ। ଉଦ୍ଦେଶ୍ୟ ଥିଲା ପଛୁଆ ଜିଲ୍ଲାମାନଙ୍କର ଉନ୍ନତି କରିବା, କିନ୍ତୁ ଏହି WDCକୁ ସରକାରୀ ସହାୟତା ଭାବେ ପ୍ରଥମରୁ କୋଟି କୋଟି ଟଙ୍କା ଅନୁଦାନ ମିଳିଥିଲେ ସୁଦ୍ଧା ଟଙ୍କା ଖର୍ଚ୍ଚ କରିପାରୁନଥିବାର ଅଭିଯୋଗ ଆସିଛି ପରିଷଦ ବିରୋଧରେ। ଅନେକ ସ୍ଥାନରେ କାମ ଆରମ୍ଭ ହୋଇପାରୁନଥିବା ବେଳେ ଅନେକ ସ୍ଥାନରେ ପ୍ରକଳ୍ପ କାମ ଅଧାରେ ପଡି ରହିଛି। ଆସନ୍ତୁ ନଜର ପକାଇବା ସରକାରୀ ଅନୁଦାନ ଏବଂ କାମ ତାଲିକା ଉପରେ। ପ୍ରଥମରୁ ନଭେମ୍ବର 2020 ସୁଦ୍ଧା WDC ଫଣ୍ଡରୁ 1570.04 କୋଟି ଟଙ୍କା ଅନୁଦାନ ମିଳିଛି, ହେଲେ ଖର୍ଚ୍ଚ ହୋଇପାରିନାହିଁ 105.97 କୋଟି ଟଙ୍କା। 36,478 ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ସେଥିରୁ 32,399 ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି, 497 ପ୍ରକଳ୍ପର କାମ ଅଧାରେ ଅଟକି ରହିଛି। ତଥ୍ୟ ଅନୁସାରେ ଅନୁଗୁଳ ଆଠମଲ୍ଲିକ ପାଇଁ ମଞ୍ଜୁର ହୋଇଥିବା 935 ପ୍ରକଳ୍ପ ପାଇଁ 38.87 କୋଟି, ବରଗଡ଼ ଜିଲ୍ଲାର 5,190 ପ୍ରକଳ୍ପ ପାଇଁ 217.31 କୋଟି, ବଲାଙ୍ଗୀର ଜିଲ୍ଲାର 5,248 ପ୍ରକଳ୍ପ ପାଇଁ 211.23 କୋଟି, ବୌଦ୍ଧ ଜିଲ୍ଲାରେ 1616 ପ୍ରକଳ୍ପ ପାଇଁ 80.94 କୋଟି, ଦେବଗଡ଼ରେ 1086 ପ୍ରକଳ୍ପ ପାଇଁ 48.01 କୋଟି, ଝାରସୁଗୁଡ଼ା ଜିଲ୍ଲାର 2087 ପ୍ରକଳ୍ପ ପାଇଁ 100.93 କୋଟି, କଳାହାଣ୍ଡି ଜିଲ୍ଲାରେ 4,850 ପ୍ରକଳ୍ପ ପାଇଁ 224.66 କୋଟି, ନୂଆପଡ଼ା ଜିଲ୍ଲାର 3732 ପ୍ରକଳ୍ପ ପାଇଁ 93.72 କୋଟି, ସମ୍ବଲପୁର ଜିଲ୍ଲାର 3628 ପ୍ରକଳ୍ପ ପାଇଁ 187.76 କୋଟି, ସୁବର୍ଣ୍ଣପୁର ଜିଲ୍ଲାର 985 ପ୍ରକଳ୍ପ ପାଇଁ 91.46 କୋଟି ଓ ସୁନ୍ଦରଗଡ଼ ଜିଲ୍ଲାର 7,121 ପ୍ରକଳ୍ପ ପାଇଁ 275.15 କୋଟି ଟଙ୍କାର ବିଭାଗୀୟ ମଞ୍ଜୁରୀ ହୋଇଛି। ଏହା ମଧ୍ୟରୁ 497 ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଥିବା ବେଳେ 105.97 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ଆପଣ ସମ୍ବଲପୁରରେ ଦେଖନ୍ତୁ, ଗୋଟେ ଅଡିଟୋରିୟମ ତିଆରି ବହୁତ ଦିନରୁ ଲୋକଙ୍କର, କଳାକାରମାନଙ୍କର ଏବଂ ସମ୍ବଲପୁର ଲୋକଙ୍କର ଗୋଟେ ଅଭିଳାଷ ଅଛି, ଆଶା ଅଛି, ଆକାଂକ୍ଷା ଅଛି ଯେ ସମ୍ବଲପୁରରେ ଗୋଟେ ଭଲ ଅଡିଟୋରିୟମଟେ ତିଆରି ହେବ। ମୁଁ ଖୁସିର କଥା, ଖୁସିର ଖବର ଯେ ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ କିଶୋର ମହାନ୍ତି, ତାଙ୍କର ପ୍ରପୋଜାଲରେ ଗୋଟେ କରିବା ପାଇଁ ଚିନ୍ତା କଲେ, କିନ୍ତୁ କାହିଁ 3 ବର୍ଷ ହେଲା ସେ ରୋଡ଼ ମାନେ ଖରାପ ହୋଇଗଲାଣି। ତ ମୁଁ କହିବା କଥା ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ଏବଂ WDCର ଚେୟାରମ୍ୟାନ୍ ମାନେ ଅଛନ୍ତି, ସେମାନେ ଏଥିପାଇଁ ଚିନ୍ତା କରୁନାହାନ୍ତି କାହିଁକି? ଯଦି ଚିନ୍ତା କରନ୍ତେ ପଶ୍ଚିମ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହୋଇପାରନ୍ତା ବୋଲି ମୁଁ ଅନୁଭବ କରୁଛି। ବିକାଶ ପରିଷଦର ପ୍ରତିଷ୍ଠା ଦିନଠୁ ଆଜି ପର୍ଯ୍ୟନ୍ତ ଏହି ସମାନ ପରିସ୍ଥିତି, ତେବେ ଏଥିପ୍ରତି କିନ୍ତୁ ପରିଷଦର ଦୃଷ୍ଟି ନାହିଁ। ପ୍ରକଳ୍ପମାନଙ୍କର ଅଟକି ରହିବା ପଛରେ ସରକାରୀ ଅବହେଳାକୁ ଦାୟୀ କରିଛନ୍ତି ବିରୋଧୀ। ବିକାଶ ପରିଷଦରୁ ସରକାରୀ ବାବୁମାନେ କୌଣସି ଲାଭ ପାଉନଥିବାରୁ ପ୍ରକଳ୍ପ ଅନୁମୋଦନ ହେଉନଥିବା ଅଭିଯୋଗ ହୋଇଛି। ଏ ଭିତରେ ପରିଷଦର ବହୁ ଅଧ୍ୟକ୍ଷ ପରିବର୍ତ୍ତନ ହେଲେଣି, ହେଲେ ପଶ୍ଚିମ ଓଡ଼ିଶାର ବିକାଶ ଯେଉଁଠିକି ସେଇଠି ରହିଯାଇଛି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ 25 କୋଟି ଟଙ୍କା କୋଭିଡ ପରିଚାଳନା ଅର୍ଥ ମିଳିଥିବା ବେଳେ ତାହା ବି ବାଟବଣା ହୋଇଯିବ ବୋଲି କହିଛନ୍ତି ବିଧାୟକ ନାଉରୀ ନାୟକ। ଟିକେ ଦୂରଦୃଷ୍ଟିର ଅଭାବ କାରଣରୁ ଏଭଳି ବ୍ୟବସ୍ଥା ହେଉଛି। ବିଭିନ୍ନ ବ୍ଲକକୁ ଲେଖି ଦେଉଛନ୍ତି, ଚିଠି ପ୍ରପୋଜାଲ ପଠାଇ ଦେଉଛନ୍ତି ଏବଂ ବ୍ଲକରେ ତାର ଠିକ ଯୋଜନା ହେଉନି, ଯେଉଁଥିପାଇଁ କି ଅର୍ଥ ସବୁ ପଡ଼ି ରହୁଛି। ପ୍ରୋଜେକ୍ଟ ମାନେ ଫିଜିବିଲିଟି ନଥାଇକିରି ବି ବହୁତ ଗୁଡ଼ାଏ ପ୍ରକଳ୍ପ ଦେଇଦେଉଛନ୍ତି, ଯେଉଁଥିପାଇଁ କି ପଇସା ପଡ଼ି ରହୁଛି। କେଉଁଠି ଅର୍ଥାଭାବରୁ ଉନ୍ନୟନମୂଳକ କାମ ହୋଇପାରୁନଥିବା ବେଳେ ପଶ୍ଚିମ ଓଡ଼ିଶାରେ କିନ୍ତୁ ଅର୍ଥ ଥାଇକି ବି ବିକାଶ ହୋଇପାରୁନି, ତେବେ ଏଥିପାଇଁ ଦାୟୀ କିଏ? ପ୍ରଶାସନିକ ଅବହେଳା ନା ବିକାଶ ପରିଷଦରେ ରାଜନୀତି? ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।